ଆଜି ଶୁଣିବା ସରଳା ଦେବୀଙ୍କ ରଚିତ ଏକାଙ୍କିକା ସୁର ସୁନ୍ଦରୀ। ସରଳା ଦେବୀ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟବର୍ତ୍ତୀ ନରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଗଧାଡ଼ିର ସଭାନେତ୍ରୀ ରୂପେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ବାରମ୍ବାର କାରାବରଣ କରିଥିଲେ। ବହୁ ପ୍ରବନ୍ଧ, ଜୀବନୀ, ସାହିତ୍ୟ ଆଲୋଚନା ଲେଖିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ଉତ୍କଳର ନାରୀ ସମସ୍ୟା, ନାରୀ ଜଗତ, ପଞ୍ଚପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ, ସାରଳା ମହାଭାରତରେ ନାରୀ ଚରିତ୍ର, କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ରବୀନ୍ଦ୍ର ପୂଜା, ଗାଁବାଲାଙ୍କ କଥା, ରାୟ ରାମାନନ୍ଦ ଇତ୍ୟାଦି ଅନ୍ୟତମ। ଏହି ସୁରସୁନ୍ଦରୀ ଏକାଙ୍କିକାର କଥାବସ୍ତୁ ପୌରାଣିକ ଆଖ୍ୟାନ ଉପରେ ଆଧାରିତ। ଏଥିରେ ନାରୀର ସ୍ୱାଭିମାନ, ଆତ୍ମମର୍ଯ୍ୟାଦାବୋଧ ଓ ଦୁଷ୍ଟମାନଙ୍କର ଦମନରେ ନାରୀଶକ୍ତିର ଭୂମିକା ପ୍ରତିପାଦିତ। ପ୍ରଥମ ଦୃଶ୍ୟ ହିମାଦ୍ରୀର ଶିରୋଦେଶରେ ଅଭ୍ରଭେଦୀ ଭୀଷଣ ଧବଳାକୃତି ଧବଳଗିରି ଉର୍ଦ୍ଧ୍ୱ ବାହୁ ହୋଇ ତପସ୍ୟା ନିରତ। ତାହାର କନକ କିରୀଟ ମର୍କତମୟ କନକକାନ୍ତି ବିଶିଷ୍ଟ। ତାହାର ଗାତ୍ରରେ ନିକୁଞ୍ଜ କାନନର ତରୁରାଜି ଓ ମୁକୁଳିତ କୁସୁମ ଶୋଭିନୀ ଲତାବିତାନ। ସୁନାଦିନୀ ବିହଙ୍ଗିନୀ ଗଣ ଓ ସୁନାଦି ବିହଙ୍ଗ କୁଳ, ମଧୁଲୋଭି ଅଳି, ମୃଗେନ୍ଦ୍ର କିଶୋରୀ, କରିଶ୍ୱର ଶାର୍ଦ୍ଦୁଳ ଭଲ୍ଲୁକ, ବନକମଳିନୀ ସୁଲୋଚନା କୁରଙ୍ଗିଣୀ, ମଣିକୁନ୍ତଳା ଫଳିନୀ ବିଷଧର ଫଣି, କେହି ସେହି ଗିରିରାଜକୁ ସ୍ପର୍ଶ କରିପାରନ୍ତି ନାହିଁ। ସେଠାରେ କେହି ପ୍ରବେଶ କରିବା ସୁଦୂର ପରାହତ। ଅଦୂରରେ ଘନ ତିମିରିତ ଗଭୀର କଭରରେ କଳକଳ ନାଦିନୀ ଅଳକାନନ୍ଦାର ଜଳସ୍ରୋତ ପାତାଳ ପ୍ରବେଶ କରିଛି। ମାନବ, ଦାନବ, ଯକ୍ଷରକ୍ଷ ଦେବତା ସମସ୍ତଙ୍କର ଏକାନ୍ତ ଅଗମ୍ୟ ପଥ। ଦିବାନିଶୀ ମେଘମାଳା ଉତ୍ସବିତ ଏହି ଗିରି ଯେପରି ଭୂତନାଥ ଶିବଙ୍କ ସହିତ କୈଳାସ ଶିଖର ପରି ନୃତ୍ୟ ବିନୋଦରେ ରତ। ଦେବରାଜ ଇନ୍ଦ୍ର ବୈଜୟନ୍ତ ଧାମ ତ୍ୟାଗ କରି ତାଙ୍କର କନକାସନ ରାଜଛତ୍ର ନନ୍ଦନମନର ପାରିଜାତ ସୁରଭି ଉର୍ବଶୀ ମେନକା ଚିତ୍ରଲେଖା ମିଶ୍ରକେଶୀ ଗନ୍ଧର୍ବ କିନ୍ନର ଯକ୍ଷରକ୍ଷ ବିଦ୍ୟାଧରଙ୍କୁ ତ୍ୟାଗ କରି ନୀରବରେ ଅଶ୍ରୁମୁଞ୍ଚନ କରି ଗିରିକନ୍ଦରରେ ଆଶ୍ରୟ ନେଇଛନ୍ତି। ତାଙ୍କର ବଦନ ପ୍ରଭା ମଳିନ ଦୁର୍ଦ୍ଦାନ୍ତ ଦୈତ୍ୟକୁଳ ଦୈବ ବଳରେ ବଳି ସୁରମାନଙ୍କୁ ପରାଜୟ ଗ୍ଲାନି ଦେଇଛନ୍ତି। ଦୈତ୍ୟରାଜ ସୁନ୍ଦ ଉପସୁନ୍ଦଙ୍କ ଅତ୍ୟାଚାରରେ ତ୍ରାସିତ ଦେବଗଣ ଭୟ ବିହ୍ୱଳ ହୋଇ ଆତ୍ମଗୋପନ କରିଛନ୍ତି। ଲାଞ୍ଛନ ଭୀତ ହୋଇ ସହସ୍ର ବର୍ଷ ଅବିଶ୍ରାନ୍ତ ଯୁଦ୍ଧରେ ଦେବଗଣ ଶ୍ରାନ୍ତ କ୍ଳାନ୍ତ ସୁନ୍ଦ। ଯାହା ହେଉ, ଏତେଦିନେ ଦାନବମାନଙ୍କର ମନୋକାମନା ପୂର୍ଣ୍ଣ ହେଲା। ସହସ୍ର ବର୍ଷ କାଳ ଯୁଦ୍ଧ ପରେ ଇନ୍ଦ୍ରଙ୍କୁ ସ୍ୱର୍ଗଚ୍ୟୁତ କରି ବ୍ରହ୍ମାଙ୍କ କୃପାରୁ ଆମର ମୁକ୍ତି ହେଲା। ଓହ, ଦେବତାମାନେ କି ଖଳ ପ୍ରକୃତିର ଜୀବ! ମର୍ତ୍ତ୍ୟ ଲୋକରୁ ଆସୁଥିବା ଯଜ୍ଞଧୂମରୁ ହବି ଚୋରି କରି ଆମକୁ ଚିରକାଳ ବଞ୍ଚନା କରି ଆସିଛନ୍ତି। ଉପସନ୍ଦ ତ୍ରିପୁରାରେ ମହାଦେବ ଆମର ସହାୟ, ଏତେକାଳ ଆମର ମନୋରଥ ପୂର୍ଣ୍ଣ କରିଛନ୍ତି ମହାଦେବ। ଅୟୁତ ଅୟୁତ ବର୍ଷର ତପସ୍ୟାର ଫଳ ଅଛି ତ ପୁଣି ବୃଥା ଯିବ କିପରି? ଦାନବ ସେନାପତି ଜୟ, ମହାରାଜା ସୁନ୍ଦଙ୍କର ଜୟ। ସୁନ୍ଦ, ତୁମେ ତୁମର ସେନାପତି, ତୁମ ଜୟଗାନ ନିଷ୍ପ୍ରୟୋଜନ। ଅପ୍ସରାଗଣ ଜୟ, ମହାରାଜା ସୁନ୍ଦଙ୍କର ଜୟ। ଏ କିଏ ଅପ୍ସରାଗଣ? କିନ୍ତୁ ସେନାପତି, କାହାନ୍ତି ସେ ପରାଜିତ ଦେବତାମାନେ? ଶୁଭୁନାହି ତ ସେମାନଙ୍କର ଜୟଗାନ? ସେନାପତି ସମସ୍ତେ ଆପଣଙ୍କର ଆଦେଶ ପାଳନ କରି ଯିଏ ଯାହା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ମହାରାଜ। ସୁନ୍ଦର ଉତ୍ତମ, ପବନ ଅଗ୍ନି ବରୁଣ କୁବେର ଦଶଦିଗୋପାଳ ସମନ ସମସ୍ତେ ମୋ ରାଜନଗରରେ ଉପସ୍ଥିତ ଅଛନ୍ତି ତ? ସେନାପତି ଆଜ୍ଞା ମହାରାଜ। ଉପସୁନ୍ଦର ଚିତ୍ରରଥ ଗନ୍ଧର୍ବ ରାଜ କାହିଁ? ସେନାପତି ସେ ଅପ୍ସରାମାନଙ୍କୁ ସଜ୍ଜିତ କରାଉଛନ୍ତି। ସୁନ୍ଦର ସ୍ୱର୍ଗରାଜ୍ୟରେ ସମସ୍ତଙ୍କର ଆନୁଗତ୍ୟକୁ ଦେଖୁଛି, କିନ୍ତୁ ମୃଗାକ୍ଷୀ ବିମ୍ବା ଧରି ସଚି କାହିଁ? ସେହି କୃଷଧରୀର କବରୀ ମନ୍ଦାର ମାଳା ଶୋଭିତ, ମୁଁ ତାକୁ ହିଁ କାମନା କରେ। ବର୍ତ୍ତମାନ ଉର୍ବଶୀ ଓ ରମ୍ଭା ଗୀତ ନୃତ୍ୟ କରନ୍ତୁ। ଉପସନ୍ଧ ଉର୍ବଶୀ ତୁମର ପ୍ରିୟ ସଖୀ ସଚିଦେବୀ କାହାନ୍ତି? ଉର୍ବଶୀ ସେ ଇନ୍ଦ୍ରଙ୍କ ସାଙ୍ଗରେ ହିମାଦ୍ରୀ ଶିଖରରେ ବାସ କରୁଛନ୍ତି। ସୁନ୍ଦ ଉପସନ୍ଧଙ୍କର ଅଟହାସ୍ୟ। ଉପସୁନ୍ଦ ରମ୍ଭା ପାରିବ ଗୋଟେ କାର୍ଯ୍ୟ କରି ଯଥେଷ୍ଟ ପୁରସ୍କାର ଦେବି। ରମ୍ଭା ଆଜ୍ଞା ଦିଅନ୍ତୁ ମହାରାଜ। ଉପସୁନ୍ଦ ସେଇ ସଚିଦେବଙ୍କୁ କାପୁରୁଷ ଶୃଗାଳ ଇନ୍ଦ୍ରର ଇନ୍ଦ୍ରଜାଲ ପାଶରୁ
ଛିନ୍ନ କରି ଆଣିପାରିବ? ସୁନ୍ଦର, ସଚିଦେବଙ୍କୁ ଇନ୍ଦ୍ରର ମାୟା ପାଶରୁ ଛିନ୍ନ କରି ଆଣି ନ ପାରିଲେ ଆମମାନଙ୍କର ଗୌରବ ମ୍ଳାନ ହେବା ନିଶ୍ଚିତ, ସ୍ୱର୍ଗରେ ଆଉ ସୁଖ କାହିଁ? ଉପସୁନ୍ଦ ସଭାସଦଗଣ, ଶୁଣିଲ ତ ସୁନ୍ଦଙ୍କର ମର୍ମବାଣୀ? ବର୍ତ୍ତମାନ ଶୀଘ୍ର ଯାଇ ହିମାଦ୍ରି ଗହ୍ୱରରୁ ଇନ୍ଦ୍ର ପାଶରୁ ଶଚିକୁ ମୁକ୍ତ କରି ଏଠାକୁ ଘେନି ଆସ। ରାଜାଜ୍ଞା ପାଳନରେ ବିମୁଖ ହେଲେ କଠିନ ଶସ୍ତି ପାଇବ। ସୁନ୍ଦର, ଉଚ୍ଚିଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ସୁଧା ଭାଣ୍ଡ ଅଧିକାର କରି ମଧ୍ୟ ଆମର ବାସନା ଅପୂର୍ଣ୍ଣ ରହିଲା। ଆମକୁ ସଫଳ କାମ ହେବାକୁ ହିଁ ପଡ଼ିବ। ଉପାୟ ଯାହା ହେଉ, ପ୍ରେମ ଓ ଯୁଦ୍ଧର ତ ନୀତିନିୟମ ପାଳନ କରିବା ବିଧି ଅନୁମୋଦିତ ନୁହେଁ, କ'ଣ କହୁଛୁ ଉପସୁନ୍ଦ? ଉପସୁନ୍ଦ, ହଁ ଭାଇ ଠିକ୍ କହିଛ। ଉଦ୍ଧତ କଣ୍ଠରେ, ଯାଆନ୍ତୁ ଦୈତ୍ୟଗଣ, ଯାଆନ୍ତୁ ଅପ୍ସରାଗଣ, ଶୀଘ୍ର ନେଇ ଆସନ୍ତୁ। ସେ ଆଉ ଏବେ ଇନ୍ଦ୍ରାଣୀ ନୁହନ୍ତି, ଇନ୍ଦ୍ର ସିଂହାସନ ଯାହାର, ଶଚି ତାହାର। ସର୍ବଭୋଗ୍ୟ ଭିତରେ ସେ ଏକ ଭୋଗ୍ୟ, ସେ ଦୈତ୍ୟ ରାଜାଙ୍କର ରାଣୀ। ହିମାଳୟ ଦେଶରେ ଗହନ ବିପିନ ସ୍ୱର୍ଗ ରାଣୀଙ୍କର ବାସଯୋଗ୍ୟ ସ୍ଥାନ ନୁହେଁ। ସେନାପତି, ଯଥାଜ୍ଞା ମହାରାଜ, ଅପ୍ସରାମାନେ ଯାଆନ୍ତୁ। ସୁନ୍ଦର, ନିଶ୍ଚୟ ଯାଆନ୍ତୁ, କିନ୍ତୁ ମେଘ ବଜ୍ର ବିଦ୍ୟୁତ ସମସ୍ତେ ଆମର କିଙ୍କର ଭଳି ସ୍ୱର୍ଗରେ ଅଛନ୍ତି ତ? ସେନାପତି, ଆଜ୍ଞା, ସେମାନଙ୍କର ସ୍ୱର୍ଗ ଛାଡ଼ି ଯିବାର ଉପାୟ ନାହିଁ। ଏ ସ୍ୱର୍ଗଧାମରେ ଯିଏ ଇନ୍ଦ୍ର ସିଂହାସନରେ ବସେ, ତାଙ୍କର କିଙ୍କର ରୂପେ ମେଘମାଳା ଅସନି ବିଦ୍ୟୁତ ତା ନିକଟରେ ଖଟିବାକୁ ବାଧ୍ୟ। ଏହା ବିଧିର ବିଧାନ, ଆନ କରିବାର ସାଧ୍ୟ କାହାର ନାହିଁ। ଦ୍ୱାରି ମହାରାଜ, ମଣୁହିଁକୁ ବିଜେ କରିବା ହୁଅନ୍ତୁ। ସୁନ୍ଦର ଉପସୁନ୍ଦଙ୍କର ପ୍ରସ୍ଥାନ, ଦରବାର ଭାଙ୍ଗିଲା। ଦ୍ୱିତୀୟ ଦୃଶ୍ୟ, ଦେବତାମାନେ ଇନ୍ଦ୍ରଙ୍କ ନିକଟକୁ ଆଗମନ କଲେ। ଭାଗ୍ୟ ବିଳମ୍ବିତ ଦୁଃସ୍ଥ ମଳିନ ବେଶରେ ଇନ୍ଦ୍ରଙ୍କର ରାଜଦଣ୍ଡ ସ୍ଖଳିତ, ସେ ଶଚିଙ୍କ ନିକଟରେ ବସିଛନ୍ତି। କୁମାର କାର୍ତ୍ତିକେୟ ପ୍ରଣାମ କଲେ। ଇନ୍ଦ୍ର, ସ୍ୱର୍ଗ ରାଜ୍ୟରୁ କି ସମ୍ବାଦ ଆଣିଛ କୁମାର? କାର୍ତ୍ତିକେୟ ନିମ୍ନକଣ୍ଠରେ ଅଧମୁଖରେ, କହିବାକୁ ଆସିଛି କିନ୍ତୁ ଅକଥ୍ୟ ଦେବରାଜ। ଇନ୍ଦ୍ର, କହ କାର୍ତ୍ତିକେୟ, କୁଣ୍ଠା କାହିଁକି ବୋଧ କରୁଛ? କାର୍ତ୍ତିକେୟ, ସୁନ୍ଦର ଉପସୁନ୍ଦ ଆଜ୍ଞା, ମାତା ଶଚିଦେବୀ ସେମାନଙ୍କ ନିକଟକୁ ଯିବେ, ଏହି ଦୁଃସମ୍ବାଦର ବାର୍ତ୍ତାବହ ରୂପେ ଆସିଛି ମୁଁ। ଇନ୍ଦ୍ର କ୍ରୋଧରେ ଆଶ୍ଚର୍ଯ୍ୟ ହୁଏ, କାହିଁକି? କାର୍ତ୍ତିକେୟ, ଏହାର ଉତ୍ତର ଦେବାକୁ ମୁଁ ଅତି ଅଭାଜନ। ଇନ୍ଦ୍ର, ପାଷାଣ୍ଡ ରାକ୍ଷସମାନଙ୍କର ସ୍ପର୍ଦ୍ଧା ଏତେ ଦୂର ବଢ଼ିଗଲାଣି ନା, ସେମାନଙ୍କୁ ସ୍ୱର୍ଗଭୁବନରୁ ଉଚ୍ଛେଦ କରିପାରୁନାହଁ? ଶଚି, ସୁନ୍ଦର ଉପସୁନ୍ଦର ପୃଥିବୀର ଶତ୍ରୁ, ଜଗତର ବିଧିବିଧାନ ଅତିକ୍ରମ କରିବାରୁ ସେମାନଙ୍କର ନିର୍ମମ ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପୁଛି, ଶଶାଗରା ଧରଣୀ ସନ୍ତ୍ରାସିତ ହେଉଛି। ଦେବରାଜ, ଇନ୍ଦ୍ରପତ୍ନୀଙ୍କୁ ସ୍ପର୍ଦ୍ଧିତ ଦାନବମାନେ ଯଥାର୍ଥରେ ଅପମାନିତ କରିଛନ୍ତି। ଏ ଲଜ୍ଜା ପରାଜୟ ଗ୍ଲାନିଠାରୁ ମଧ୍ୟ ଅଧିକ ପୀଡ଼ା ଦିଏ। ଇନ୍ଦ୍ର, ହେଇଟି ଦେବୀ ସମନ ଆସିଗଲେଣି। ଶଚି, ନମସ୍କାର ଧର୍ମରାଜ, ବସନ୍ତୁ, ଆସନ ପ୍ରଦାନ। ଇନ୍ଦ୍ର, କହନ୍ତୁ ତ ଧର୍ମଦେବ, ଆମେ ଚିରକାଳ ଦାନବମାନଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇ ଆସିଲେ, ଆଜି ଦେବବଳ ନଷ୍ଟ ହୋଇଯାଇଥିବାରୁ ଦାନବ ବଳ ବଢ଼ିଯାଇଛି, କିନ୍ତୁ ଆମେ ପରାଜିତ ଲାଞ୍ଛିତ ହୋଇ ଚିରକାଳ ଭୀତ ଶ୍ୱାନ ଭଳି ପର୍ବତ କନ୍ଦର ଭିତରେ ଲୁଚି ରହିଲେ ତ ହେବ ନାହିଁ। ଦେବତାମାନେ ବିଚାର କରନ୍ତୁ, ସ୍ୱର୍ଗ ରାଜ୍ୟକୁ କିପରି ଅସୁରମାନଙ୍କ କବଳରୁ ମୁକ୍ତ କରିବେ। ସମନ କ୍ରୋଧିତ ସ୍ୱରରେ ଦାନ୍ତ ଚୋବାଇ, ଦେବରାଜ, ହେ ତ୍ରିଦିବପତି, ବିଧିବିଧାନ ବୁଝିବା କଷ୍ଟକର, ମୁଁ ବୁଝିପାରୁ ନାହିଁ। ଆମମାନଙ୍କର ପୂଜା ଉପାସନା ସତ୍ୟତା ଓ ଏତେ ନିଷ୍ଠାରେ ଧର୍ମକର୍ମ ପାଳନ ସତ୍ତ୍ୱେ ପିତାମହ ବ୍ରହ୍ମା ପ୍ରତି ଯୁଗରେ ଆମମାନଙ୍କୁ ଦାନବ ଶକ୍ତି ଦ୍ୱାରା କାହିଁକି ହରାଇ ଦିଅନ୍ତି, ତାହା ଏକା ସେ ଜାଣିଥିବେ। ମୁଁ ପଲକ ମାତ୍ରକେ ଚରାଚର ଉଚ୍ଛନ୍ନ କରିଦେବି, କିନ୍ତୁ ବ୍ରହ୍ମା ବୃଥାରେ ଆମ୍ଭମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ କଲେ ବା କାହିଁକି? ନୀଳକଣ୍ଠ ବିଷ ପାନ କଲେ କାହିଁକି? ଆମର ଅମର ହେବା ଫଳରେ କେବଳ ଅପମାନ ଭୋଗିବା ହିଁ ସାର ହେବ। ଦେବରାଜ, ସମସ୍ତ ବିଭୂତି ସତ୍ତ୍ୱେ ଦୈବ ବଳ ହିଁ ଶ୍ରେଷ୍ଠ ବଳ, ଆମ ପ୍ରତି ବିଧି ବାମ। ପବନ ହୁଙ୍କାର କରି, ଦେବରାଜ, ଯାହା ଯମ କହିଲେ ତହିଁରେ ସନ୍ଦେହ ନାହିଁ, ବିଧି ଆମ ପ୍ରତି ଦାରୁଣ ଶତ୍ରୁତା କରିଛି। ପିତାମହ ବ୍ରହ୍ମାଙ୍କର ଦାନବମାନଙ୍କ ପ୍ରତି ଯଦି ଏତେ ପ୍ରୀତି ମମତା, ସେ ସେମାନଙ୍କୁ ରାଜାସନ ଦିଅନ୍ତୁ। ଆମେ ଯେ ଏତେ ପୂଜା ଧର୍ମଯଜ୍ଞ କରି ବହୁ କଷ୍ଟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ ସେମାନଙ୍କରେ ଶାସନ କରି ଲୋକ ପାଳି ଶେଷରେ ଏତେ ଅପମାନ ସହିବୁ କିପରି?
ଅସତ୍ୟର ଜୟ ଦେଖିଲେ ଲୋକେ ଏଣିକି କି ଆଦର୍ଶ ଗ୍ରହଣ କରିବେ? ଏଇ ତ ହେଲା ଆମର ନୀତି। ଆପଣ ଆଦେଶ କଲେ ମୁଁ ଏହି କ୍ଷଣି ଚରାଚର ବିଶ୍ୱକୁ ଲଣ୍ଡଭଣ୍ଡ କରିଦେବି, ସମଗ୍ର ବିଶ୍ୱକୁ ସମୁଦ୍ରରେ ବୁଡ଼ାଇଦେବି, ଅଣୁରାଶିରେ ଦିଗ ପୁରିଯିବ। ପର୍ବତର ଚୂଡ଼ା ଘସିଗଲା, ପବନ ତୋଫାନରେ ସଂସାର ବିହ୍ୱଳ ହୋଇପଡ଼ିଲା, ସମୁଦ୍ରରେ ତରଣୀ ବୁଡ଼ିଲା, ମୃଗଗଣ ଗିରିଗୁହା ଛାଡ଼ି ପଳାଇଲେ, ଗର୍ଭିଣୀମାନଙ୍କର ଗର୍ଭସ୍ରାବ ହେଲା। କାର୍ତ୍ତିକେୟ ମଧୁର କଣ୍ଠରେ, ଯୁଦ୍ଧରେ ଜୟ ପରାଜୟ କାହାରି ହାତର କଥା ନୁହେଁ। ଦାନବତ୍ରାସରେ ଆମେ ପୃଷ୍ଠଭଙ୍ଗ ଦେଲୁ, ଆମର ସହସ୍ର ନାରାଜ ମଧ୍ୟ ଦାନବର ଚର୍ମ ଭେଦି ପାରିଲା ନାହିଁ। ଆମର ଏ ପରାଜୟକୁ ବିଧିର ବିଧାନ କହିବାକୁ ହେବ, ବିଧି ପ୍ରତିକୂଳତାର କାରଣ ମଧ୍ୟ ଆମର ଅଗୋଚର। ଦେବକୂଳରେ ବୟୋକନିଷ୍ଠ ମୁଁ ବିଧାତାର ଇଚ୍ଛା ଉପରେ କ'ଣ ବା କହିବି? ସମାନ ମୋ ବିଚାରରେ ଚାଲ ସମସ୍ତେ ବ୍ରହ୍ମାଙ୍କ ନିକଟକୁ ଯାଇ ଆମର ପରାଜୟର ପ୍ରତିକାର ଲୋଡ଼ିବା। ଇନ୍ଦ୍ର, ହେ ସମାନ, ତୁମର ଦଣ୍ଡ ଏଡ଼େ ବିଷମ ଯେ ସମସ୍ତେ ତୁମ ଭୟରେ ଭୀତ, କିନ୍ତୁ ବିଧି ବାମ ହେଲେ ତୁମର ଏ ଦଣ୍ଡ ଫୁଲ ପରି ପ୍ରାଣୀ ଦେହରେ ବାଜି ଚାଲିଯାଏ। ହେ ପ୍ରଭଞ୍ଜନ, ବିରଞ୍ଚି ବଳରେ ତୁମେମାନେ ବଳି, ତୁମର ଭୀଷଣ ନିଶ୍ୱାସରେ ତରୁକୁଳ ଭଗ୍ନ ହୁଏ, ତୁଙ୍ଗ ଗ୍ରୀଶୃଙ୍ଗ ଚୂର୍ଣ୍ଣୀଭୂତ ହୁଏ, କିନ୍ତୁ ବିଧି ବାମ, ତେଣୁ ତୁମେ ମଧ୍ୟ ଶକ୍ତିହୀନ। ମନ୍ତ୍ର ବଳରେ ଫଣିତୁଲ୍ୟ ମୁଁ ନିରୁପାୟ। ମୋ ମତରେ ସମସ୍ତଙ୍କର ପିତାମହଙ୍କ ନିକଟରେ ଗୁହାରି କରିବା ଉଚିତ। ଇନ୍ଦ୍ର, ଏ ବିପୁଳ ପୃଥିବୀ ପାଳନ ପାଇଁ ବିଧାତା ଆମମାନଙ୍କୁ ସୃଷ୍ଟି କରିଅଛି, ଧର୍ମର ଜୟ ସୁନିଶ୍ଚିତ। ତାହା ନ ହୋଇଥିଲେ ଆମର ଅସ୍ତିତ୍ୱ ନଥାନ୍ତା। ଅସୁରମାନେ ଅଧାର୍ମିକ, ଦାମ୍ଭିକ, ପାପାଚାରୀ, ସେମାନଙ୍କର ଆପାତ ବିଜୟ ଆହ୍ଲାଦରେ ବୁଦ୍ଧିମାନ ବିଚଳିତ ହେବେ ନାହିଁ। ଆମେ ସେମାନଙ୍କ ଭଳି ଅଧର୍ମ ଓ ପାପବୃତ୍ତିକୁ ଯେବେ ଅନୁସରଣ କରିବା, ଆଉ ଦେବାସୁର ଭେଦ କେଉଁଠି ରହିବ? ତେଣୁ ମୁଁ ଦେବତାମାନଙ୍କୁ ନିବେଦନ କରୁଛି, ସମସ୍ତେ ଧାତାଙ୍କ ନିକଟକୁ ଯାଇ ପରାମର୍ଶ ଲୋଡ଼। ଶ୍ରୋତା ବନ୍ଧୁଗଣ, ଏଇଠି ରଖୁଛୁ ଏକାଙ୍କିକା ସୁରସୁନ୍ଦରୀର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବେ। ରହିଲୁ, ନମସ୍କାର।